ଡିସେମ୍ବର 1997 ସଦାଶିବପୁର ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିବା ପ୍ରଜ୍ଞାହୋତା ଆଜି ଓଡ଼ିଶାର ସ୍ୱର କୋଇଲି ଭାବେ ବେଶ୍ ପରିଚିତ। ସେ ଅନୁଗୁଳରୁ ନିଜ ସ୍କୁଲ ଶିକ୍ଷା ଗ୍ରହଣ କରିଛନ୍ତି। ପ୍ରଜ୍ଞା ଓଡ଼ିଶାର କିଛି ବଡ଼ ରିଆଲିଟି ଶୋରେ ଭାଗ ନେଲେ ଏବଂ ନିଜ ସୁମଧୁର କଣ୍ଠର ଯାଦୁ ଦେଖାଇଲେ। ପ୍ରଜ୍ଞା ଜଣେ ସୁମଧୁର କଣ୍ଠଶିଳ୍ପୀ ହେବା ସହ ଜଣେ ତାଲିମପ୍ରାପ୍ତ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଅଟନ୍ତି ଏବଂ ସେ ସଫ୍ଟ ସୁଫି ଗୀତ ମଧ୍ୟ ପସନ୍ଦ କରନ୍ତି। ପ୍ରଜ୍ଞା 2016 କେବଳ 19 ବର୍ଷରେ ରାମା ରାମା ଏଇ ଝିଅଟା ଗାଇ ନିଜ କ୍ୟାରିୟର ଆରମ୍ଭ କଲେ ଏବଂ ତାଙ୍କ ହୃଦୟସ୍ପର୍ଶୀ ଗୀତ ମଲ୍କା ମଲ୍କା ଆଜି ମଧ୍ୟ ଲୋକଙ୍କ ହୃଦୟ ଜିତିପାରିଛି। ଏତେ ସୁନ୍ଦର, ତୁ ମାନେ ମଡେଲ ବି ହେଇପାରିଥାନ୍ତୁ, ଆକ୍ଟର ବି ହେଇପାରିଥାନ୍ତୁ, କିଛି ବି ହେଇପାରିଥାନ୍ତୁ, ସିଙ୍ଗର କାହିଁକି? ସଙ୍ଗୀତରେ ଯେଉଁ ଶାନ୍ତି ଅଛି ନା, ଆଉ ମୋତେ ଯେଉଁ ଶାନ୍ତିଟା ମିଳେ ସେଇଟା ମୋତେ ଲାଗୁଛି ମୁଁ ଅଲଗା କେଉଁ ପ୍ରୋଫେସନ୍ ଯଦି ପର୍ସ୍ୟୁ କରିଥାନ୍ତି ମୋତେ ସେଇ ଶାନ୍ତିଟା ସେଇ ସନ୍ତୋଷଟା ମିଳିଥାନ୍ତା। ବଟ୍ ମେ ବି ମୁଁ ଡିସ୍କଭର କରିଦେଇଛି ମୁଁ ମୋର ଭଲ ପାଇବା ପାଇଯାଇଛି ମ୍ୟୁଜିକ୍ରେ। ଏତେ ସବୁ ପରେ ବି ତୋତେ ଗୋଟେ ଫିଲ୍ମରେ ଗୀତ ଗାଇବା ପାଇଁ ଚାନ୍ସ ଯେତେବେଳେ ମିଳିଲା କେମିତି ଫିଲ୍ ହେଲା? ଗୋଟେ ସ୍ମଲ୍ ଟାଉନ୍ର ଝିଅ ଯେତେବେଳେ ଆସିକି ପରଦା ଉପରେ ଏତେ ଏତେ ଲୋକମାନଙ୍କ ସହିତ ଅପିୟର ହୁଏ, ବ୍ୟାକ୍ଗ୍ରାଉଣ୍ଡରେ ତମ ଭୋକାଲ୍ସ ଥାଏ, ସେଇଟା ଯେମିତି ଲାଗେ କି ମାନେ ମୋର ଗୀତ ଶିଖିବାର ଯେଉଁ ଏଇ ଜର୍ଣ୍ଣିଟା ସେଇଟା ସାର୍ଥକ ହେଇଗଲା ଭଳିଆ। ମୁଁ ଏଇଟା ଭଲ ଭାବରେ ବୁଝିପାରୁଛି, ଯେତେ ଆମକୁ ଲୋକ ଚିହ୍ନନ୍ତି ଚାହିଦା ବଢ଼େ, ଆମର ରେସ୍ପନ୍ସିବିଲିଟି ବି ସେତିକି ବଢ଼େ, ଆଉ ତୋର ବି ବଢ଼ିଯାଇଛି, ତ ସେଇଟାକୁ କେମିତି କୋପ୍ ଅପ୍ କରୁଛୁ ଏତେ ସାରା ବିଜି ସ୍କେଡ୍ୟୁଲ୍ ଭିତରେ ବି ଆଣ୍ଡ ଚାଲିଛି କେମିତି ସବୁ? ସବୁଠାରୁ ବଡ଼ ଦାୟିତ୍ୱ ହେଲା ଯେ ତମ କାମ ସହିତ ତମେ ତମ ଘର ଲୋକଙ୍କୁ ସମୟ ଦେବାଟା, ସେଇଟା କେବଳ ତମ ଘର ଲୋକଙ୍କ ପାଇଁ ନୁହେଁ, ନିଜ ପାଇଁ ଦରକାର। ଲୋକମାନେ ଜିରାରୁ ସିରା କାଢ଼ିବେ ସେଇଟା ବି ସତ କଥା, କିନ୍ତୁ ସେଇ ଜିରାରୁ ସିରା କାଢ଼ିବା ପ୍ରକ୍ରିୟାରେ ତମେ ନିଜକୁ ଆଗ ପ୍ରଥମ ପ୍ରାୟୋରିଟି ରଖିବା ଉଚିତ, ତା ସହିତ ତମେ ତମର ଘର, ତମର ପ୍ରଶଂସକ, ତମର ଯେଉଁ ବାକି ଯେଉଁ ରେସ୍ପନ୍ସିବିଲିଟି ଅଛି ତାକୁ ତମେ ସେତେବେଳେ ତଉଲେଇ ପାରିବ ଯେତେବେଳେ ତମେ ନିଜେ ନିଜକୁ ଭଲ ପାଉଛ।